ରତ୍ନବେଦୀ ଛାଡ଼ି ସ୍ନାନ ବେଦୀରେ ମହାବାହୁ। ଦିବ୍ୟ ସ୍ନାନ ପରେ ଭକ୍ତଙ୍କୁ ଦେଇଛନ୍ତି ଦୁର୍ଲଭ ଦର୍ଶନ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ପରମ୍ପରା ଅନୁସାରେ ବିଶ୍ୱର ଆରାଧ୍ୟ ଦେବତାଙ୍କର ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ସ୍ନାନ ଯାତ୍ରା। ଏଥିପାଇଁ ରାତିରୁ ହିଁ ଚଳଚଞ୍ଚଳ ହୋଇ ପଡ଼ିଥିଲା ଶ୍ରୀମନ୍ଦିର। ଘଣ୍ଟ ଘଣ୍ଟା କାହାଳୀର ତାଳେ ତାଳେ ଧାଡ଼ି ପହଣ୍ଡିରେ ପ୍ରଥମେ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରା ଓ କାଳିଆ ସାନ୍ତ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ସୁନା କୋରୁ ସଂଗୃହୀତ 108 ଗ୍ରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯାଇଥିଲା। ଏହାପରେ ଅପରାହ୍ନରେ ଗଜପତି ମହାରାଜଙ୍କ ଛେରା ପହଁରା ନୀତି ସରିବା ପରେ ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। ଚର୍ମଚକ୍ଷୁରେ ଦିବ୍ୟ ଦର୍ଶନ କରି ସତେ ଯେମିତି କୃତ୍ୟକୃତ୍ୟ ହୋଇପଡ଼ିଥିଲେ ଭକ୍ତ। ସ୍ନାନ ଯାତ୍ରା ଓ ହାତୀ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୁଲିସ ପ୍ରଶାସନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଆଗରୁ କେବେ ଦର୍ଶନ କରିଛନ୍ତି ସ୍ନାନ ଲୀଳାର? ଏଇଟା ମୋ ଫାର୍ଷ୍ଟ ଟାଇମ୍ ସ୍ନାନ ଦର୍ଶନ ଏଇଟା। ସେଇଟା ତ ମୁଁ ଭାଗ୍ୟ ମନେ କରୁଛି ନିଜକୁ, ମାନେ ଆଖି ସାମ୍ନାରେ ଦର୍ଶନ କରୁଛି ବୋଲି। ଆଗରୁ ଟିଭିରେ ଦେଖିଛୁ କିନ୍ତୁ ଏମିତି ସାମ୍ନାରୁ କେବେ ଦେଖିନଥିଲୁ। ଅନୁଭବ ହେଉଛି ଆମେ ଠାକୁର ମାନେ ଲାଇନ୍ରେ ଥିଲେ ଦର୍ଶନ କରିବା, କିନ୍ତୁ ଠାକୁରଙ୍କ ଇଚ୍ଛା ହେଲା ଯାଇକି ବହୁତ ଖୁସିରେ କାଲି ଦର୍ଶନ କଲୁ, ବହୁତ ଭଲ ଲାଗୁଛି। ଆଉ ସ୍ନାନ ଯାତ୍ରା କେବେ ଆମେ ଆସିନି, ଏଇଟା ପ୍ରଥମ ଟାଇମ୍। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଦେଖିବା ପାଇଁ ଠାକୁର। ଇଏ ଜଗନ୍ନାଥଙ୍କର ମାନେ ମହିମା, ଅପାର ମହିମା। ତେଣୁ ଏଠିକି ଯିଏ ଆସିବ ତାର ମନୋକାମନା ନିହାତି ପୂରଣ ହେବ। ତେଣୁ ଆମେ ପ୍ରତିବର୍ଷ ଏଠି ଆସୁ, ସବୁବେଳେ ଆସୁ ଏବଂ ସବୁ ସମୟରେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। ପ୍ରାର୍ଥନା କରିବାରେ ମୋର ଯାହା କିଛି ମାନେ ମନୋକାମନା ଅଛି ସବୁ ପୂରଣ ହୋଇଯାଏ ଆମର। ତେଣୁ ଜଗନ୍ନାଥ ମୋର ହେଉଛନ୍ତି ଆରାଧ୍ୟ ଦେବତା, ସେ ହେଉଛି ମୋର କଳା ନୁହେଁ, ସାରା ବିଶ୍ୱର ସେ ଆରାଧ୍ୟ ଦେବତା। ସେ ଯେ ଠାକୁରଙ୍କ ଡରି କଥା ପଚାରିଲେ, ଡରି ନ ଲାଗିଲେ ବା ସିଏ ନ ଚାହିଁଲେ ପତ୍ର ବି ହଲିବନି। ତେଣୁ ଆମେ ଆସିବା ଆସିବା ନେଇକି ଠାକୁର ଏଭଳିଆ ଟାଣି ଆଣିଲେ ଆମେ ଚାଲି ଆସୁଛୁ, ଆଉ ଆଜି ଏତେ ବଢ଼ିଆ ଦର୍ଶନ ଦେଇଛନ୍ତି। ସେଇ ଗୋଟିଏ କଥା କହିବେ, ସାରା ଜଗତର କଲ୍ୟାଣ ହଉ। ଓଂ ଶ୍ରୀ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଭାବେ ଜଗନ୍ନାଥ ଆୟତ ନବ। ଆମେ ଗୋଟେ ନିଜକୁ ଅହଭାଗ୍ୟ ମନେ କଲୁ ଯେ ମହାପ୍ରଭୁଙ୍କର ଗର୍ଭର ଯେଉଁ କଳା ଗୁଡ଼ିକ ସେଗୁଡ଼ିକ ଆମ ଦେହରେ ସବୁ ବୃଷ୍ଟିପାତ ହେଲା ଭଳିଆ ଇତସ୍ତତ। ଏଠି କଳା ରଙ୍ଗ ଗୁଡ଼ିକ ସବୁ ପାଉଡର ଆକାରରେ ସବୁ ଚାରିଆଡ଼େ ସ୍ରାଣ ମେଲାର ଆମର ଯେଉଁ ଚାରମାଳ ଉପରେ ବିକ୍ଷିପ୍ତ ଭାବରେ ପଡ଼ିଲା ଏବଂ ଆମ ମଧ୍ୟ ଧନ୍ୟ ହେଲୁ। ଇଏ ଆମ ପାଇଁ ବହୁତ ବଡ଼ କଥା, ଇଏ ମହାପ୍ରଭୁ ନ ଚାହିଁଲେ ତାଙ୍କର ବଡ଼ଦାଣ୍ଡକୁ ଆସିପାରିବେନି। ତାଙ୍କର ସେବକ ହେବା ମାନେ ସେ କେବଳ ଆଶୀର୍ବାଦ ଦେଲେ ହିଁ, ସେବା ସେବାୟତ ସମସ୍ତେ ଆଶୀର୍ବାଦ ଦେଲେ ହିଁ ସମ୍ଭବ। ମୁଁ ସମସ୍ତଙ୍କୁ ଚିର ଋଣୀ ରହିବି। ନୂଆ ସରକାର ଆସିଛନ୍ତି, ଜିଲ୍ଲାପାଳ ତ ନୂଆ, ନିଶ୍ଚିନ୍ତ ଏସ୍ପି ବି ନୂଆ, ଗୋଟେ ଭଲ ସମ୍ପର୍କ ସୃଷ୍ଟି ହୋଇଛି, ଭଲ ସମନ୍ୱୟ ଅଛି। ଭଗବାନଙ୍କର ଆଶୀର୍ବାଦ ରହିଲେ ଏହି ସମ୍ପର୍କ ଆଉ ସମନ୍ୱୟ ଆମକୁ ନିଶ୍ଚିନ୍ତ ସବୁ କାମ ସୁରକ୍ଷିତ କରିବାରେ ସାହାଯ୍ୟ କରିବ। ଘୋଷଯାତ୍ରାର ଅୟମାରମ୍ଭ ଭାବେ ବିବେଚନା କରାଯାଉଥିବା ସ୍ନାନ ପୂର୍ଣ୍ଣମୀ ପରେ 15 ଦିନ ଧରି ଚାଲିବ ଶ୍ରୀଜୀଉଙ୍କ ଅଣସର ନୀତି। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କର ଚାଲିବ ଗୁପ୍ତ ଉପଚାର। ରତ୍ନ ସିଂହାସନରେ ଆଉ ଭକ୍ତ ପ୍ରିୟ କାଳିଆ ସାନ୍ତଙ୍କର ଦର୍ଶନ ପାଇବେ ନାହିଁ। ଏ ସମୟରେ ତିନି ବାଡ଼ରେ ପଟିଦିଅ ପୂଜା ପାଇବାର ବିଧି ରହିଛି। ତେବେ ସମୟରେ ବ୍ରହ୍ମଗିରି ଚତୁର୍ଭୁଜ ନାରାୟଣ ରୂପୀ ଅଲାନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆସନ୍ତାକାଲିଠାରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଅଲାନାଥ ପୀଠରେ ମଧ୍ୟ ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦେଇଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।